ଗ୍ରାମାଞ୍ଚଳରେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଚିହ୍ନଟ କରି ଆଗାମୀ ଦିନରେ ରାଜ୍ୟ କ୍ରିକେଟ ଟିମ୍ରେ ଏବଂ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପ୍ରଶିକ୍ଷଣ ଦେବା ଉଦ୍ଦେଶ୍ୟରେ ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଜିଗ୍ନିପୁର କ୍ରିକେଟ ପଡ଼ିଆରେ ଆୟୋଜିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମାପନ ଉତ୍ସବରେ ଯୋଗଦେଇ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଛନ୍ତି। ଗ୍ରାମଠୁ ଆରମ୍ଭ କରି ସହରାଞ୍ଚଳର ପିଲାମାନେ ଯେଉଁ କ୍ରିକେଟ ଖେଳୁଛନ୍ତି, ତାଙ୍କର ମଧ୍ୟ କିପରି ଉନ୍ନତି ହେବ ଏବଂ ଏ ପଡ଼ିଆର ବିକାଶ ସହିତ ଯେଉଁ ପିଲାମାନେ ଏଠି ଆଜି ଖେଳୁଥିଲେ, ସେମାନେ ଆଗାମୀ ଦିନରେ କିପରି ଭଲ ଖେଳ ପ୍ରଦର୍ଶନ କରିବେ, ମାନ୍ୟବର ମନ୍ତ୍ରୀ ତାଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ଦାୟିତ୍ୱ ନେଇଛନ୍ତି, ଯେଉଁଟା ବହୁତ ବଡ଼ ଖୁସିର କଥା। ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାପନ ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, କଟକ ସଦର ବିଧାୟକ ତଥା ପ୍ରାକ୍ତନ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଟାଙ୍ଗୀ ବିଧାୟକ ଦେବୀ ତ୍ରିପାଠୀ, ରାଜନଗର ବିଧାୟକ ଧ୍ରୁବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 16 ଜଣ ଗ୍ରାମାଞ୍ଚଳ ପ୍ରତିଭାଙ୍କୁ ଚୟନ କରି ରାଜ୍ୟସ୍ତର ପ୍ରଶିକ୍ଷଣ ଦେବାର ନିଷ୍ପତ୍ତି ନିଆଯାଇଛି। ଆଜି ମାହାଙ୍ଗା ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଥିବା ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ର ଉଦ୍ଯାପନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି ଏବଂ ଆଜି ଚମ୍ପିଆନ୍ ଟିମ୍ସ ଆଉ ରନର୍ସ ଟିମ୍କୁ ଆମେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ଯେଉଁ 40 ଗୋଟି ଟିମ୍ ଆସିକି ଏଠି ତାଙ୍କର ଖେଳ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଟୁର୍ଣ୍ଣାମେଣ୍ଟରେ 40ଟି ଟିମ୍ ଭାଗ ନେଇଥିବା ବେଳେ ଶେଷରେ ବିଜେତା ଟିମ୍ ମାହାଙ୍ଗା ଗୋତରା ରାଇଜିଂ ସ୍ପୋର୍ଟିଂ ୟୁଥ୍ କ୍ଲବକୁ ଚମ୍ପିଆନ୍ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଉତ୍ସବରେ ନିଶ୍ଚିନ୍ତ କୁଲୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଯୁବନେତା ଅଶୋକ ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ dot in.